ପୁଣି ମହଙ୍ଗା ହେଲା ତେଲ ଦର। ସପ୍ତାହକ ମଧ୍ୟରେ ପେଟ୍ରୋଲ ଲିଟର ପିଛା 4 ଟଙ୍କା 15 ପଇସା ବଢ଼ିଲାଣି। ପୁଣି ମହଙ୍ଗା ହେଲା ତେଲ ଦର। ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦାମ। ଗତ 6 ଦିନ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଦର ପଞ୍ଚମ ଥର ପାଇଁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 53 ପଇସା ବଢ଼ି 105 ଟଙ୍କା 93 ପଇସା ରହିଛି। ଅନ୍ୟପକ୍ଷରେ ଡିଜେଲ 68 ପଇସା ବଢ଼ି 95 ଟଙ୍କା 72 ପଇସା ହୋଇଛି। ସପ୍ତାହକ ମଧ୍ୟରେ ପେଟ୍ରୋଲ ଲିଟର ପିଛା 4 ଟଙ୍କା 15 ପଇସା ବଢ଼ିଥିବା ବେଳେ ଡିଜେଲ 5 ଟଙ୍କା 10 ପଇସା ବଢ଼ିଛି। ନୂଆ ଭାରତର ନୂଆ ବଜେଟ୍। ଫୋକସରେ 5G ଇଲେକ୍ଟ୍ରିକ୍ ଯାନ। ସ୍ପିଡ୍ ଇଣ୍ଟରନେଟ୍ ପାଇବାକୁ ମୋବାଇଲରେ 5G ନେଟୱାର୍କ ପାଇଁ ବି ବେଶୀ ଅପେକ୍ଷା କରିବାକୁ ପଡ଼ିବନି ଦେଶବାସୀଙ୍କୁ। ଭାରତ ଆଣିବ ନିଜସ୍ୱ ଡିଜିଟାଲ ମୁଦ୍ରା। ଇଣ୍ଟରନେଟ୍ ଦୁନିଆରେ ପ୍ରଚଳନ ହେଉଥିବା ଡିଜିଟାଲ କରେନ୍ସିକୁ 2022-23 ବର୍ଷରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆରମ୍ଭ କରାଯିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ବଜେଟକୁ ନେଇ ନାଖୁସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଗ୍ରାମୀଣ ଗୃହ ନିର୍ମାଣ କ୍ଷେତ୍ର ଭଳି ନ୍ୟାଯ୍ୟ ଦାବିକୁ ଅବହେଳା କରାଯାଇଥିବା ନବୀନ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ର ବଜେଟକୁ ନେଇ ନାଖୁସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି, କୃଷକ କଲ୍ୟାଣ, ଉଚ୍ଚଶିକ୍ଷା, ଗ୍ରାମୀଣ ବିକାଶ ଏବଂ ମହିଳା ଓ ଶିଶୁ ବିକାଶ କ୍ଷେତ୍ରରେ ବ୍ୟୟ ବରାଦ କମିଥିବାରୁ ଏହା ସାମଗ୍ରିକ ଅଭିବୃଦ୍ଧିକୁ ପ୍ରଭାବିତ କରିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ମଧ୍ୟମ ଓ ଗରିବ ବର୍ଗର ଲୋକେ ଦରବୃଦ୍ଧି ଓ ମୁଦ୍ରାସ୍ଫୀତିକୁ ନେଇ ଗୁରୁତର ପ୍ରଭାବିତ ହୋଇଥିବା ବେଳେ ବଜେଟରେ ଏ ଦିଗକୁ ଅଣଦେଖା କରାଯାଇଛି। ଓଡ଼ିଶାର ଗ୍ରାମୀଣ ଗୃହ ନିର୍ମାଣ କ୍ଷେତ୍ର ଭଳି ନ୍ୟାଯ୍ୟ ଦାବିକୁ ଅବହେଳା କରାଯାଇଥିବା ନବୀନ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ବୈଷୟିକ ଭିତ୍ତିଭୂମି ଉପରେ ଏହି ବଜେଟ୍ ସକାରାତ୍ମକ ପ୍ରଭାବ ପକାଇବ ଏବଂ କରୋନା ମହାମାରୀ ସମୟରେ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ପ୍ରସ୍ତାବିତ ବୈଷୟିକ ବିକାଶର ନକ୍ସା ଦେଶକୁ ଆଗକୁ ନେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।